ଗଳା ଗୁଡ଼ ମୋର କିରା ପାଇଛି କାଇଁ କିଛି ପାଇନି। ମିଳିମିଶି କରିଦେଲେ ଚଳୁ, ଖାଇଦେଲେ ଶହ ଶହ ପାଇଖାନା। ମୋଦି ପଠାଇଲେ ହେଲେ ଓଡ଼ିଶାରେ ହେଲା ହରିଲୁଟ, କେନ୍ଦ୍ରୀୟ ଯୋଜନାରେ ଚୂନ ଲଗାଇଲେ ଠିକାଦାର, ପ୍ରଶାସନ ରାଜନେତା ଓ ଠିକାଦାରଙ୍କ ମିଳିଭଗତରେ ରାଜ୍ୟରେ ବାଟବଣା ହେଲା ସ୍ୱଚ୍ଛ ଭାରତ ମିଶନ। ହିତାଧିକାରୀ ତ ଯୋଜନାର ସୁଫଳ ପାଇଲେନି, ହେଲେ ପାଇଖାନା ଟଙ୍କା ଖାଇ ଏବେ ଟିଙ୍କ ପାଲଟିଲେ ସରକାରୀ ବାବୁ। ପିସି ନେଲେ ନାହିଁ, ବରଂ ଠାକୁର ସହ ଖଟୁଲି ବି ଖାଇଦେଲେ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଏବେ ଖୋଲି ଦେଇଛି ଅନୁଗୁଳ ଜିଲ୍ଲାରେ କେମିତି କେନ୍ଦ୍ରୀୟ ଯୋଜନାକୁ ହଡପ କରି ନେଇଛନ୍ତି ସରକାରୀ ବାବୁ ଓ ଠିକାଦାର। ହଡପକାରୀ ଏତେ ନିର୍ଦ୍ଦୟ ହେଉଛନ୍ତି ଯେ ଦିବ୍ୟାଙ୍ଗଙ୍କୁ ବି ଲୁଟିବାକୁ ଭୁଲି ନାହାନ୍ତି। ରେକର୍ଡରେ ଦିବ୍ୟାଙ୍ଗ ମନିଛନ୍ତି ହିତାଧିକାରୀ, ହେଲେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଭିନ୍ନ। ଜନ୍ମରୁ ପୋଲିଓ ରୋଗରେ ଆକ୍ରାନ୍ତ ଏହି ବାପ ପୁଅଙ୍କ ନାଁରେ କିଭଳି ବିନା ପାଇଖାନାରେ ଅର୍ଥ ଚଳୁ ହୋଇଛି ଶୁଣନ୍ତୁ। ପୋଲିଓ ଛୁଟା ଗୁଡ଼ ମୋର କିରା ପାଇଛି କାହିଁ କିଛି ପାଇନି, ଝାଡ଼ା ଝପଟ ଯିବା ପାଇଁ ଅସୁବିଧା, ପାଇଖାନା ନାହିଁ, ବାହାରକୁ ଯାଉଛି ଆଉ। ଘରେ ବାପା ବି ପୋଲିଓ ଛୁଟା, ମୁଇଁ ବି ପୋଲିଓ ଛୁଟା ଆଜ୍ଞା, ଆଉ କ'ଣ କରିବୁ, ଗୁଣ୍ଡି ଗୁଣ୍ଡି ଯାଉଛୁ ଆଉ। ନାଇଁ 7 ବର୍ଷ ହେଲା ହେଲାଣି ଆମେ ତାକୁ ବ୍ୟବହାର କରୁନୁ, କମ୍ପ୍ଲିଟ୍ ହେଇପାରିନି। ବିଲ୍ ହେଇଯାଇଛି ଆଜ୍ଞା, ବିଲ୍ ହେଇଯାଇଛି, ଆମକୁ କମ୍ପ୍ଲିଟ୍ ସେ କହୁଛି ତୁମେ ନିଜେ କର। ନଜର ପକାନ୍ତୁ ଏଇ ଦସ୍ତାବିଜ ଉପରେ, କେମିତି ସ୍ୱଚ୍ଛ ଭାରତ ଯୋଜନାରେ ମୋଦି ପଠାଇଥିବା ଅର୍ଥ ହରିଲୁଟ ହେଉଛି। ଗରିବଙ୍କ ପାଇଁ ଆସିଲା ଯୋଜନା, ହେଲେ ଯୋଜନାକୁ ବାଟ ବଣା କଲେ ସରକାରୀ ବାବୁ, ଆଉ ଦେଖି ନ ଦେଖି ରହିଲେ ରାଜ୍ୟ ସରକାର। କେଉଁଠି ହିତାଧିକାରୀଙ୍କର ଆଦୌ ପାଇଖାନା ନିର୍ମାଣ ହୋଇନାହିଁ ତ ଆଉ କୋଉଠି ଟଙ୍କା ଉଠିଛି, ତ ପୁଣି ଅଧା ପନ୍ତରିଆ ପାଇଖାନା କରି ଉଠାଯାଇଛି ଟଙ୍କା। ଇଏ ଗୋଟିଏ କି ଦୁଇଟି ନୁହେଁ, ବରଂ ଅନୁଗୁଳ ଜିଲ୍ଲା ଆଙ୍କୁଳା ଗ୍ରାମର ପ୍ରାୟ 150 ହିତାଧିକାରୀଙ୍କ କ୍ଷେତ୍ରରେ ଘଟିଛି ଏଭଳି ଘଟଣା, ଯେଉଁଥିରେ ଆଦୌ ପାଇଖାନା ନିର୍ମାଣ ନ ହୋଇ କରାଯାଇଛି ବିଲ୍ ଆଉ ହଡପ କରାଯାଇଛି ଅର୍ଥ। ଆମର ସ୍ୱଚ୍ଛ ଭାରତରୁ ଲାଟ୍ରିନ୍ ଆସିଥିଲା, କିନ୍ତୁ ଆପଣଙ୍କ ଲାଟ୍ରିନ୍ ଆମର ହେଇନି। ଆମେ ଯେତେବେଳେ ଆର୍ଟିଆଇ ଆକ୍ଟରେ ମାଗିଲୁ ଯେ ଆମର ଦିଅ ବିବରଣୀ ଦିଅ ବୋଲି, ଯେ ସେ ଦେଲେ ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ଆମର ଆସିଛି, ବିଲ୍ ଆସିଯାଇଛି, ଖେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମର ଲାଟ୍ରିନ୍ ହେଇନି। କିନ୍ତୁ ଏମିତି ବହୁତ ଲୋକ ପାଖରେ ଆମ ଗାଁରେ ବହୁତ କାର ଅଧା ଖଣ୍ଡିଆ ପଡ଼ିଛି, କାର ମୂଳ ବି ହେଇନି, ଏପରି ସମସ୍ତଙ୍କ ପୁରା ବହୁତ ଗୁଡ଼େ ହେଇଛି। ଆମ ଗାଁରେ 568 ଲାଟ୍ରିନ୍ ଭିତରୁ 162ଟା ଲାଟ୍ରିନ୍ ବର୍ତ୍ତମାନ ହେଇପାରେ ନାହିଁ, ଏବଂ କିଛି ଲାଟ୍ରିନ୍ ବି ସେ ମଧ୍ୟରୁ ହେଇଛି ଯେଉଁଟାକି କମ୍ପ୍ଲିଟ୍ ବି ହେଇପାରିନି। ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଥିଲେ, ଏହାର ଯେଉଁ ଦୁର୍ନୀତି ହେଇଛି, ମିନିମମ୍ ଦୁର୍ନୀତି 30-35 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି ବୋଲି ଆମେ ଯାହା ସୂଚନା ଅଧିକାର ଆଇନ ବଳରେ ଜାଣୁଛୁ। ଲୁଟିଦେଲେ କେନ୍ଦ୍ରୀୟ ଅର୍ଥ, ହିତାଧିକାରୀ ପାଇଲେନି ସୁଫଳ, ବରଂ ମାଲେମାଲ ହେଲେ ପ୍ରଶାସକ, ରାଜନେତା ଓ ଠିକାଦାର। ଅନୁଗୁଳ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।